ଜୟ ଗୁରୁଦେବଙ୍କର ଜୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଜୟ ଜଗନ୍ନାଥ। ଓଡ଼ିଶାରେ ବସବାସ କରୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ସାନ ଭାଇ ଭଉଣୀମାନଙ୍କୁ ମୋର ଅନ୍ତର ଭଲ ପାଇବା। ଭଲ ପାଉଛି ବୋଲି ଭଲ କାମ ବା ଭଲ ରାସ୍ତାରେ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। କାରଣ ଆମେ ଯେଉଁ କାମ କରି କଷ୍ଟ ଭୋଗୁଛୁ, ସେ କାମ ନ କରିବାକୁ ତୁମକୁ ପ୍ରେରଣା ଦେଉଛୁ। କାରଣ ଏହା ହିଁ ସମସ୍ତ ଓଡ଼ିଆ ମା ବାପା, ବଡ଼ ଭାଇ ଭଉଣୀଙ୍କର କର୍ତ୍ତବ୍ୟ। ସେଥିପାଇଁ ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ସମସ୍ତେ ଭାରତୀୟ ନାଗରିକ ହେଲେ ଓଡ଼ିଶା ମାଟିର ବୀର ସନ୍ତାନମାନଙ୍କର ସାହସୀ ପୁଅ ଝିଅ। ଆମ ପୂର୍ବପୁରୁଷମାନେ ନିଜର ଜୀବନ ଦେଇ ବ୍ରିଟିଶମାନଙ୍କ କବଳରୁ ଭାରତକୁ ସ୍ୱାଧୀନ ଆଣିଥିଲେ। ସେମାନେ ଯଦି ଦେଶକୁ ଏତେ ଭଲ ପାଉଥିଲେ, ଆମେ ତାଙ୍କର ସନ୍ତାନ ହୋଇ ଆମେ ଆମର ସ୍ୱାଧୀନ ହୋଇଯାଇଥିବା ଦେଶକୁ କେତେ ଭଲ ପାଇବା ଦରକାର। ଗୁରୁଦେବ କହନ୍ତିନି, ବାପ ସେ ବେଟା ଜ୍ୟାଦା। ହେଲେ ଆମେ ଦେଶକୁ ବା ଦେଶ ପାଇଁ ଭଲ କରିବା ବଦଳରେ ଆମେ ଶିକ୍ଷା ଦୀକ୍ଷା ଗ୍ରହଣ କରି ଆମ ଦେଶକୁ ଲୁଟି ନିଜେ ବଡ଼ ଲୋକ ହେବାରେ ଲାଗିଛେ। ସମସ୍ତେ ନୁହନ୍ତି, ପ୍ରାୟ 80-90 ଭାଗ ଏମିତି କରୁଛନ୍ତି। ଏଥିରୁ ପ୍ରମାଣିତ ଯେ ନିଜେ ନିଜକୁ ଭଲ ପାଉନାହାନ୍ତି। ଶିକ୍ଷା ଦୀକ୍ଷା ଗ୍ରହଣ କରି ସାରିବା ପରେ ରୋଜଗାରକ୍ଷମ ହୋଇ ଯେଉଁ ଅର୍ଥ ରୋଜଗାର କଲେ, ସେ ଯଦି ଠକି ବା ଚୋରି କରି ଆଣିଲେ, ତାହେଲେ ସେ ପାପ ଧନ ହୋଇଗଲା। ହେଲେ ଏ ଧନକୁ ବାପା, ମା, ଭାଇ, ଭଉଣୀ, ଝିଅ, ବନ୍ଧୁବାନ୍ଧବ ସମସ୍ତେ ଏଥିରେ ଭାଗ ହେବେ। ହେଲେ ପାପରୁ ଭାଗ କେହି ବି ନେବେନି। ସବୁ ପାପ ନିଜେ ଭୋଗିବ ଭୋଗିବା। ସମସ୍ତେ ପଢ଼ିଛେ ଆଉ ଜାଣିଛେ, ପାପ ନିଜେ ଶରୀର ଭୋଗିବ। ତାହେଲେ କହିଲ, ନିଜେ ନିଜକୁ ଭଲ ପାଇଲେ? ସମସ୍ତେ ଜାଣିଛେ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର, କେବଳ ନିଜେ ନିଜର। ସମସ୍ତେ କହିବେ ମୋ ପରିବାର, ପରିବାର ପାଇଁ ସବୁ କରୁଛି। ସେମାନେ ପାପରୁ ଭାଗ ନେବେନି? ନା, ନେବେନି। କାରଣ ଆମର କର୍ତ୍ତବ୍ୟ ସେମାନଙ୍କର ସବୁ ଦାୟିତ୍ୱ ତୁଲାଇବା। ଆମେ କ'ଣ କରୁଛେ? ଭଲ କରି ରୋଜଗାର କରି ଆଣୁଛେ କି ଚୋରି କରି ଆଣୁଛେ? ଚୋରି କଲେ ତାର ଫଳ କେବଳ ଆମକୁ ଭୋଗିବାକୁ ପଡ଼ିବ। ଯଦି ସତ୍କର୍ମ କରି ରୋଜଗାର କରିଛେ, ଆମ ଔରସରୁ ଜନ୍ମ ହେବାକୁ ଯାଉଥିବା ସନ୍ତାନ ଭଲ ହେବ। ତାହେଲେ ଆମର ମଣିଷ ଜନ୍ମ ସାର୍ଥକ ହେବ। ସେଥିପାଇଁ ଏ ସଂସାରର ନୀତି ନିୟମ, ଆଚାର ବିଚାରକୁ ଦେଖି ଅନୁଭବ କରି କ'ଣ କଲେ ଆମ ପାଇଁ ଭଲ ଆଉ କ'ଣ କଲେ ଆମ ପାଇଁ ଖରାପ, ନିଜେ ନିଜର ନିଷ୍ପତ୍ତି ନେବା। ସେଥିପାଇଁ ଗୁରୁଦେବ କହନ୍ତି, ନିଜ ବୁଦ୍ଧିରେ ଠାକୁର ବୋଲି। ଯଦି ପ୍ରକୃତରେ ନିଜକୁ ଭଲ ପାଉଥିବା, ସତ୍ପଥରେ ଯିବାକୁ ଶପଥ କରିବା ସମସ୍ତେ ଏବେଠାରୁ। ଯେଉଁମାନେ ଯାଇଛେ, ଖରାପ ରାସ୍ତାରେ ଯାଇଥିଲେ, ଆଉ ଖରାପ ରାସ୍ତାରେ ଯିବାନି। ଯେଉଁ ସାନ ଭାଇ ଭଉଣୀମାନେ ଜମା ଖରାପ ରାସ୍ତାରେ ଯାଇନାହାନ୍ତି, ସେମାନେ କେବେ ବି ଯିବାକୁ ନିଜକୁ ଦେବେନି। ତାହେଲେ ମଣିଷ ଜୀବନର ମୂଲ୍ୟ ଜାଣିପାରିବ। ସେଥିପାଇଁ ଗୁରୁଦେବ କହିଲେ, ମଣିଷ ଦେହେ ଦିବ୍ୟ ଜ୍ଞାନ। ସେ ଦିବ୍ୟ ଜ୍ଞାନ ବଳରେ ସବୁ ଠିକ୍ କରିପାରିବା। ଗୁରୁଦେବ କହନ୍ତି, ଅତୀତକୁ ମନେ ପକାଇ ଭବିଷ୍ୟତ ପାଇଁ ବର୍ତ୍ତମାନକୁ ଯିଏ ଦେଖେ, ସେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚେ। ଏହାର ଅର୍ଥ ଆମେ ଯେଉଁମାନେ କରିଥିବା ଚୋରି, ମିଛ, ଗର୍ବ, ଅହଙ୍କାର, ହିଂସା, ପାପ କର୍ମକୁ ମନେ ପକାଇ ଭବିଷ୍ୟତରେ ଏ ପାପରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନଠୁ ଭଲ ରାସ୍ତାରେ ଯିବାକୁ ଗୁରୁଦେବ କହନ୍ତି। କାରଣ ପାପ କରି ପ୍ରାୟଶ୍ଚିତ କଲେ ଦଣ୍ଡ ମିଳେନି। ସେଥିପାଇଁ ନିଜେ ନିଜକୁ ଭଲ ପାଉଥିଲେ ସତ୍ପଥରେ ଯିବା। ଏତିକି କହି ରହୁଛି, ଭୁଲ ଥିଲେ କ୍ଷମା କରିଦେବ।